ଅଛି ଦୀପାଳୀ ଦାସଙ୍କ ପ୍ରତି ଝାରସୁଗୁଡ଼ା ବାସୀଙ୍କ ସମବେଦନା। ଭୁଲି ପାରୁ ନାହାନ୍ତି ବାପା ନବ ଦାସଙ୍କ ସହାୟତା। ସ୍ୱାମୀ ପାଇଥିଲେ ନୂଆ ଜୀବନ। ବାପାଙ୍କ ଅନୁପସ୍ଥିତିରେ ଝିଅକୁ ଦେଖି କଇଁ କଇଁ ହୋଇ କାନ୍ଦିଲେ ମହିଳା। ଆଶ୍ୱାସନା ଦେଇ ମହିଳାଙ୍କୁ ବୁଝାଇଲେ ଦୀପାଳୀ। ଝାରସୁଗୁଡ଼ା ବ୍ଲକର ଜାମେରା ପଞ୍ଚାୟତରେ ପ୍ରଚାର ପାଇଁ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ଦୀପାଳୀ ଦାସ। ହଠାତ୍ ଦୀପାଳୀଙ୍କ ପାଖକୁ ଚାଲି ଆସିଥିଲେ ଜଣେ ମହିଳା। କେହି କିଛି ବୁଝିବା ଆଗରୁ କଇଁ କଇଁ ହୋଇ କାନ୍ଦି ଦୀପାଳୀଙ୍କୁ ଜାବୁଡ଼ି ଧରିଲେ। କାରଣ ନବ ଦାସ ଥିବାବେଳେ ଜାମେରା ଗାଁର କ୍ଷୀରୋଦ ସେଠ ହାର୍ଟ ରୋଗରେ ପୀଡ଼ିତ ଥିଲେ। କ୍ଷୀରୋଦଙ୍କ ପତ୍ନୀ ସୁବାସିନୀ ସେଠ ନବ ଦାସଙ୍କୁ ଜଣାଇବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଅପରେସନ ହୋଇଥିଲା ଆଉ ନୂଆ ଜୀବନ ପାଇଥିଲେ କ୍ଷୀରୋଦ। ନୂଆ ଜୀବନ ଦେଇଥିବା ଲୋକ ଆଜି ନାହାନ୍ତି। ତାଙ୍କ ଝିଅକୁ ନିର୍ବାଚନୀ ମଇଦାନରେ ଦେଖି ଆଖିରେ ଲୁହ ଆସିଗଲା ବୋଲି ସୁବାସିନୀ କହିଛନ୍ତି। କେବଳ କ୍ଷୀରୋଦ ନୁହନ୍ତି, ଝାରସୁଗୁଡ଼ାର ଅନେକ ଲୋକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବ ଦାସଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ନେଇଛନ୍ତି। ସମସ୍ତେ ବିଜେଡିକୁ ଭୋଟ ଦେଇ ଜିତାଇବେ ବୋଲି ଦୀପାଳୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ବାପାଙ୍କ ଗଲା ପରେ ସବୁବେଳେ ମୋ ସହିତ ଠିଆ ହେଇଛନ୍ତି, ଗୋଟେ ବାପାଙ୍କ ଭଳିଆ। ଆଜି ସେ ତାଙ୍କ ଝିଅ ପାଇଁ ପ୍ରଚାର କରି ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ଝାରସୁଗୁଡ଼ାବାସୀ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୋ ହଜବେଣ୍ଡର ଦେହ ଖରାପ ଥିଲା ତ ସେମାନେ ହାର୍ଟ ଅପରେସନ ରିସେଣ୍ଟଲି ହେଇଛି, ଆଉ ନବ ଦାସ ମାନେ ତାଙ୍କର ବେଟି ଦୀପାଳୀ ଦାସ ମାନେ ହେଲ୍ପ ବି କରିଥିଲେ, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ 400,000 ଟଙ୍କାର ରିସେଣ୍ଟଲି ଅପରେସନ ହେଇକରି ହେଇଛି, ତ ଦିଦିଟାକୁ ଆମେ ଯାଇଥିଲୁ ସେ ବି ହେଲ୍ପ କରିଛନ୍, ତ ସେଥିଲାଗି ତାକୁ ଥ୍ୟାଙ୍କ ୟୁ କହିଲି ମୁଁ, ଯେହେତୁ ସେ ଏତେ ହେଲ୍ପ କରିଥିଲେ ସେଥିଲାଗି ତାଙ୍କୁ ଦେଖିଲି କି ଆଶୁ ବାହାରିଗଲା। ଗୁରୁଜନ ମାନେ ମଧ୍ୟ ଆଶୀର୍ବାଦ ଦେଉଛନ୍। ଏଇଟା ଗୋଟେ ବଡ଼ କଥା ଯେ ଦୀପାଳୀ ଦାସକୁ ଭୋଟ ଏକତରଫା ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମ ଆସନ୍ତାକାଲି ଅଛି ଏବଂ ବହୁ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ ଭାବରେ ତାଙ୍କ ଆଡ଼ୁ ଯିବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଶୁଣିବା ପାଇଁ ମୁଁ ଯାହା ଖବର ନେଉଥିଲି, ଲୋକ ସ୍ୱତଃପ୍ରବୃତ ଭାବରେ ତାଙ୍କ ଆଡ଼ୁ ଯିବେ ବୋଲି ନିଷ୍ପତ୍ତି କରିଛନ୍ତି। ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ସହ ବିପୁଳ ଜନସମର୍ଥନ ସାଉଁଟିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ନେତା ଓ କର୍ମୀ। ଦଳର ହେଭିୱେଟ୍ ଗାଁ ଗାଁକୁ ଯାଇ ଲୋକଙ୍କୁ ଭେଟିବା ସହ ଭୋଟ ପାଇଁ ନିବେଦନ କରୁଛନ୍ତି। ଆସନ୍ତାକାଲି ଅପରାହ୍ନ 4:30 ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରେ ଅପରାହ୍ନ 4:50 ଅମ୍ଲିପାଲି ପଡ଼ିଆରେ ନିର୍ବାଚନୀ ସଭାରେ ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧନ କରିବେ। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଝାରସୁଗୁଡ଼ା ଜିଲ୍ଲାବାସୀ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସନ୍ତାକାଲି ଗସ୍ତ ପରେ ବିଜେଡିର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି ବିଜେଡି କହିଛି। ସମଗ୍ର ଅଞ୍ଚଳରେ ପ୍ରବଳ ଉତ୍ସାହର ଏକ ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖିବେ ଆସନ୍ତାକାଲି ଜନସମୁଦ୍ର ସୃଷ୍ଟି ହେବ, ଏତେ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ଓଡ଼ିଶାର କେବଳ ନୁହେଁ ଭାରତବର୍ଷର ଜଣେ ଅବିସମ୍ବାଦିତ ଜନନେତା ନବୀନ ପଟ୍ଟନାୟକ, ତାଙ୍କର ସଭାକୁ ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ କାଲି ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ସମାଗମ ହେବ ଏବଂ ଏକ ଜନସମୁଦ୍ର ସୃଷ୍ଟି ହେବ। ଏଇଟା ହେଉଛି ତାଙ୍କ ଲୋକପ୍ରିୟତାର ରେଜଲ୍ଟ। ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ, ତାଙ୍କର ମନୋନୀତ ପ୍ରାର୍ଥିନୀ ନବ ଦାସଙ୍କ ଦେହାନ୍ତି ପରେ ତାଙ୍କ କନ୍ୟା ସୁଶ୍ରୀ ଦୀପାଳୀଙ୍କୁ ଶଙ୍ଖ ଚିହ୍ନରେ ଜିତେଇବା ପାଇଁ ସେ ନିବେଦନ କରିବେ। ଝାରସୁଗୁଡ଼ା ଲୋକମାନଙ୍କର ଗୋଟେ ଆବେଗ ଥିଲା, ବାରମ୍ବାର ବ୍ୟସ୍ତ କରୁଥିଲେ ଯେ କେମିତି ନବୀନ ହଉ 2 ମିନିଟ୍ ହଉ ପଛେ ଆସନ୍ତୁ, ତେଣୁ ସେ ତାକୁ ସ୍ୱୀକାର କରିଛନ୍ତି, ଖୁସିର କଥା, ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। ଦୀପାଳୀ ପ୍ରତି ବର୍ଗର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ସିଂହବାଗାଠାରୁ ପ୍ରଚାର ଆରମ୍ଭ କରି ଜାମେରା, ଇବ୍, ପୁଡ଼ାପାଲି, ମରାକୁଟା, ବୁଦ୍ଧିପଦର ଏବଂ ଝାରସୁଗୁଡ଼ା ବ୍ଲକର ସବୁ ପଞ୍ଚାୟତରେ ପ୍ରଚାର କରିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବନବୀର ସାଗରଙ୍କ ସହ ଅବନିରଞ୍ଜନ ମହାପାତ୍ର, ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।